ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜି ଯିବା ଡି ମାର୍ଟ। ଡି ମାର୍ଟରୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଏ ଡି ମାର୍ଟରେ ଏତେ ମାନେ ବହୁତ ଶସ୍ତାରେ ଜିନିଷ ମିଳୁଛି ଆଉ ସମସ୍ତେ ଆସିକି ବି କିଣିପାରିବେ। ବହୁତ ଜିନିଷ ମିଳୁଛି, ଯାହା ଖୋଜିବେ ବି ତାହା ମିଳୁଛି ପୁରା କମ୍ ପ୍ରାଇସ୍ରେ। ମାନେ ମନ ବି ଲାଖିଯିବ। ଛୋଟ ଛୁଆଙ୍କ ଡ୍ରେସ୍ କି କ୍ଲିପ୍ ହଉ କି ଯାହା ବି ହଉ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କ୍ଲିପ୍। ଆଉ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଡି ମାର୍ଟ ଯାଇକି ଆହୁରି ବି କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଉଛୁ। ତାପରେ ଟିକେ ସବୁ ଜିନିଷ ଦେଖିଲି, ମୋର ବି ଯେଉଁଟା ପସନ୍ଦ ହେଲା ମୁଁ ଆଣିଲି। ତାପରେ ସେଠି ତ ଥିଲା ଚଷମା, ଟିକେ ଚଷମା ପିନ୍ଧିକି ଟିକେ ଷ୍ଟାଇଲ୍ ମାରିଦେଲି, ମୁଁ ଦେଖେ କେମିତି ଦେଖାଯାଉଛି। କିନ୍ତୁ ମୁଁ ତ ଚଷମା ଆଣିଲିନି, କିନ୍ତୁ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଚଷମା। ସେଠି ସବୁ ଜିନିଷ ଅଛି। ଦେଖନ୍ତୁ, ମୋ ପଛପଟେ କେତେ ସୁନ୍ଦର ସୁନ୍ଦର ଚଷମା ଅଛି, ବହୁତ ବଢ଼ିଆ ଲାଗୁଛି ଆଉ କମ୍ ପ୍ରାଇସ୍ ବି, ମାତ୍ର 100 ଟଙ୍କା। ଆଉ ମୁଁ ଟିକେ ଚଷମା ପିନ୍ଧିକି ଟିକେ ଷ୍ଟାଇଲ୍ ମାରିଦେଲି। ତାପରେ ଦେଖନ୍ତୁ, ଡ୍ରେସ୍ ମାନେ ସମସ୍ତଙ୍କର ଅଛି, ଖାଲି ଶାଢ଼ୀ ନାହିଁ, ନହେଲେ ଆଉ ସବୁ କିଛି ବି ମିଳିପାରିବ। ଲେଡ଼ିଜ୍, ଜେଣ୍ଟସ୍, ଛୋଟ ଛୁଆ ସମସ୍ତଙ୍କର। ଆଉ ପୁଅ ବି ତାର ଏଠି କହିଲା, ମୁଁ ବସିବି ତା ଉପରେ ନା। ମୁଁ କହିଲି, ହଉ ଠିକ୍ ଅଛି, ତୁ ସେଥିରେ ବସ। ଟ୍ରଲିରେ ସେ ବସିଗଲା। ତାପରେ ମୁଁ ଦେଖୁଛି, ଦେଖନ୍ତୁ, ସବୁଆଡ଼େ ବି ପ୍ରାଇସ୍ ବି ଲେଖା ହେଇଛି। ଆପଣମାନେ ଏଠି ପ୍ରାଇସ୍ କମ୍ କି ବେଶୀ କରିପାରିବେନି, ଯେଉଁଟା ଲେଖା ହେଇଥିବ ସେଇ ପ୍ରାଇସ୍। ବହୁତ ଅଛି, ଛୁଆଙ୍କ ଡ୍ରେସ୍କୁ ନେଇ ମାନେ ଝିଅ ପିଲାଙ୍କର ହଉ, ଛୋଟ ଛୁଆଙ୍କର ହଉ। ଏଠି ବି ଅଛି କିଛି ଚଷମା। ଏଠି ଚଷମା ଅଛି। ପୁଅ କହୁଛି ମୁଁ ନେବି, କିନ୍ତୁ ଦେଲା ବେଳକୁ ସେ ଜମା ବି ପିନ୍ଧୁନି। ଟିକେ ପିନ୍ଧିଲା, ହେଇ ଦେଖ, ପିନ୍ଧିଲା ବି ସାଙ୍ଗେ ସାଙ୍ଗେ ବି ସେ ଓହ୍ଲେଇ ଦେଲା। ତାକୁ ଚଷମା ଭଲ ଲାଗେନି। ଆଉ ଆମେ ବି କିଛି ଜିନିଷ କିଣି ସାରିଛୁ। ତାପରେ ଆଉ ଟିକେ ବୁଲାବୁଲି କରିକି ଯିବୁ। ଆଉ ଦେଖନ୍ତୁ, ପ୍ରାଇସ୍ ବି ଲେଖା ହେଇଛି, ସବୁଠି ପ୍ରାଇସ୍ ଲେଖା ହେଇଛି। ଛୋଟ ଛୁଆଙ୍କର ତ ସବୁଠୁ କମ୍ ରେଟ୍, କିନ୍ତୁ ଏଠି ଜିନିଷ ବି ବଢ଼ିଆ ମିଳେ। ଡ୍ରେସ୍ ବହୁତ ଭଲ ମିଳେ ଛୋଟ ଛୁଆଙ୍କର ଖାସ୍ କରି। ଆମେ ବି ପୁଅର ବି ଯେତେ ସବୁ ଡ୍ରେସ୍ ଆଣିଛୁ, ବହୁତ ଭଲ ପଡ଼େ। ସେ ତାର ଏଠି ଏକୁଟିଆ ବସିଥିଲା, ମୁଁ ଟିକେ ସବୁଆଡ଼େ ଟିକେ ବୁଲିକି ଦେଖୁଥିଲି। ଦେଖନ୍ତୁ, ଶୀତ ଦିନ ସେତେବେଳେ ଥିଲା ନା, ଶୀତ ଦିନ ପାଇଁ ବି ସ୍ୱେଟର, ଜ୍ୟାକେଟ୍ ସବୁ ମିଳୁଥିଲା। ହଁ, ଯିବ। ଏଠି ଦେଖନ୍ତୁ, ସବୁ ଜିନିଷ ମିଳୁଛି ଏଠି। ମାନେ ଯେତେ ଜିନିଷ ଷ୍ଟିଲ୍ର ହଉ ବା ପିତ୍ତଳର କି ଟିଫିନ୍ କି ଚା ଛଙ୍କା, ମାନେ ବହୁତ ଜିନିଷ, ସ୍ପୁନ୍, ଥାଳି, ମାନେ ସବୁ ରେଟ୍ ଲେଖା ଅଛି, ପୁରା ଫିକ୍ସ ରେଟ୍। ଗ୍ୟାସ୍ ମାନେ ଦେଖନ୍ତୁ, ପ୍ରେସର୍ କୁକର୍ ସବୁ ଅଛି। ଆପଣ ଯାହା ଇଚ୍ଛା ହେବ ସେଇଆ ଆଣିପାରିବେ। ପ୍ରାଇସ୍ ବି ଲେଖା ହେଇଛି। ମୁଁ ପ୍ରାଇସ୍ ଦେଖ, ପୁରା ଫିକ୍ସ ରେଟ୍ ଲେଖା ହେଇଛି ସବୁ ପ୍ରାଇସ୍। कितना टाइम हो रहा है? ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରିବେ। ତାପରେ ଦେଖନ୍ତୁ, ଆମେ ଟିକେ ନଥିଲା ତ ତାକୁ ହସ୍ପିଟାଲ ନେଇକି ଆସିଲୁ। ଆସ୍ତେ। ମାନେ ଏଟା ସେଦିନର ନୁହଁ, ତା ପରଦିନର। ତାକୁ ହସ୍ପିଟାଲ ନେଇକି ଆସିଲୁ। ସେ ଏଠି ଟିକେ ଗୋଟେ ଦୋଳି ଥିଲା ତ ସେ କହିଲା ମୁଁ ଖେଳିବି। ସେଥିପାଇଁ ତା ବାବା ତାକୁ ବୁଲାଉଛନ୍ତି, ସେ ତାର ଖେଳୁଛି। ଖେଳିସାରିଲା, ତାପରେ ଘରକୁ ପଳେଇ ଆସିଲୁ। ଆଉ ଆମେ କୁଆଡ଼େ ଯାଉଛୁ, ଦେଖନ୍ତୁ, କୁଆଡ଼େ ଯାଉଛୁ ଯଦି ଆପଣମାନେ ଜାଣିପାରୁଥିବେ। ମୁଁ ତ ଜାଣିପାରୁଛି, ଥମ୍ବନେଲ୍ ଦେଖି ଜାଣିପାରେ ଆମେ କୁଆଡ଼େ ଯାଉଛୁ ବୋଲି, କିନ୍ତୁ କେଉଁଠିକି ଯାଉଛୁ ଟିକେ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓଟା ଦେଖନ୍ତୁ, ଆମେ କେଉଁଠିକି ଯାଉଛୁ। ସିଏ ତା ତାଙ୍କର ହାତଟା ଧର। ଚାଲିଛନ୍ତି। ଧରୁନେ। ଚାଲିଛନ୍ତି। ତାପରେ ଆମେ ଯାଇକି ଯୋଉଠି ପହଞ୍ଚି ଗଲୁ, ଆପଣମାନେ ଜାଣିପାରିବେ। ଆମେ ଯାଇକି ଲୁବୁନ ଟୁବୁନର ଘରେ ରାମ୍ପଡା ରାମ୍ପୁଡି ପହଞ୍ଚି ହେଲେଣି ଯାଇଥିଲୁ ଦି ଭାଇ। ରାତିରେ। ଏଇଟା ହେଉଛି ତା ପରଦିନ ସକାଳର। ହେଇଲେ ହେଇଲେ, ହୁଳୁ ହୁଳୁ ପକା। ଅଷ୍ଟମୀ ଥିଲା ଯେହେତୁ ଆମେ ଯାଇଥିଲୁ। ଆଉ ଦେଖନ୍ତୁ, ଦି ମାନେ ଆମେ ରାତିରେ ଉଠି, ଦି ଯା ଯାଙ୍କ ରାତିରେ ଉଠି ପିଠା, କ୍ଷୀରି, ମିଠା ପାଟ ଫାଟ ସବୁ ସବୁ ରେଡ଼ି ଫୋପାଡ଼ି ଦେଲେଣି। କରିସାରିଲୁଣି, କିନ୍ତୁ ତାଙ୍କୁ ଗାଧେଇ ପାଧେଇ ବସେଇଲା ବେଳକୁ ଜଣେ ବସିଲା ବେଳକୁ ଆଉ ଜଣେ ପଳଉଛି, ଆଉ ଜଣେ ବସୁନୁ ସେଠି, ବସିଲା ବେଳକୁ ପୂଜା ହବ ତୋର। ପଳଉଛି। ଆଉ ଯଦି ଜବରଦସ୍ତି ଆମେ ବସେଇ ଦେଉଛୁ, ସିଏ ବି କାନ୍ଦୁଛନ୍ତି। ଯିଏ ଭାବିବ ଆମେ ମାନେ ତାକୁ ମାଡ଼ ମାରି ମାରିକିରି ଆମେ ତାଙ୍କୁ ବସଉଛୁ ପୂଜା, ମାନେ ପୂଜା ବି ମୋତେ ଠିକ୍ସେ କରେଇ ଦେଲେନି। ହେଲା, ଦେଖନ୍ତୁ, ଇଏ ବସିଛି, ସିଏ ପଳେଇଲାଣି। ସିଏ ନାହିଁ ଆଉ। ଯିଏ ପୂଜା ହବ, ସିଏ କୁଆଡେ ଗଲା? ତାପରେ କ'ଣ କରିବା, ପୂଜା ପୂଜି ସବୁ କମ୍ପ୍ଲିଟ୍ ହେଲା। ଦୁଇ ଜଣ ଯାକ ନୂଆ ଡ୍ରେସ୍ ପିନ୍ଧିଲେ। ଲାଷ୍ଟକୁ ପୂଜା ହେଲେ। ସିଏ ତ ଛୋଟ ତାର, ସିଏ ତାର ଖାଲି କାନ୍ଦୁଛି, ଛୋଟ ତାର ବଡ଼କୁ ମାରୁଛି। ତାଙ୍କର କନ୍ଦାକଟି ଚାଲିଲା। ଏବେ ଦେଖନ୍ତୁ, ପିଠା, କ୍ଷୀରି, ମିଠା ମାନେ ସବୁ ଥୁଆ ହେଇଛି। ସବୁ ବି ପୂଜା ପୂଜି ହେଇଯାଇଛି। ସବୁ ଚଉରା ପୂଜା ବି କରିଦେଇଛୁ। ଘରେ ବି ପୂଜା, ଠାକୁର ପୂଜା ବି ସବୁ ସରିଯାଇଛି। ତାପରେ ଟାଇମ୍ ଆସିଲା ଆମେ ଯିବା ପାଇଁ। ଯେହେତୁ ଦୁଃଖର ଖବର ଆସିଲା, ମାନେ ଦୁଃଖ ଲାଗୁଥିଲା, ଆସିନଥାନ୍ତୁ, ହେଲେ ବି କ'ଣ କରିବା, ଯେହେତୁ ଭାଇଙ୍କର କାମ ଅଛି ନା, ସେଠୁ ଆସିବାକୁ ପଡ଼ିବ। ଇଏ ତାର ବସିଛି, ଇଏ ଉଠୁନି। ସିଏ ତାର ଦେଖିଲା ବେଳକୁ ସିଏ ନାହିଁ, ସିଏ ତାର କୁଆଡ଼େ ପଳେଇଲାଣି। ସିଏ ଟାଣୁଛି, ବଡ଼ ଟାଣୁଛି। ତୁ ଆସେ ବସିବା ତୋର ମୋର। ସିଏ କିନ୍ତୁ ବସିବ ଟାଣୁ। ତାପରେ ପୂଜା ପୂଜି କରିକି ପଳେଇ ଆସିଲୁ ଆଉ। ଏଇଠୁ ଭିଡ଼ିଓଟା ଏଇଠୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ